ଆରେ ଆରେ ଡରିଗଲେ ନା କ'ଣ? ନାଇଁ ନାଇଁ, ଜମା ଡରନ୍ତୁନି, କାରଣ ଏମିତିକା ସାଉଣ୍ଡ ଟିକେ ଶୁଣିକି ଆପଣଙ୍କୁ ଟିକେ ଅକ୍ୱାର୍ଡ ଲାଗିଥିବ, କିନ୍ତୁ ମୁଁ ଘରେ ଆଜି ଯାହାଟା ରୋଷେଇ କରିଛି ସେଇଟାରେ ଜଷ୍ଟ ଟିକେ ଫଟୋ ଟିକେ ଆଡ଼୍ ଅନ୍ କରିଦେଇଛି। ତ ବିଲକୁଲ ବି ଡରିବେନି। ଏବଂ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆମେ, ଆଉ ଦେଖିବା ମୁଁ ଆଜି ଘରେ କ'ଣ କ'ଣ ତିଆରି କରିଛି। ଆଉ ଆରେ ମୁଁ ତ କହିବାକୁ ଭୁଲିଗଲି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଏବେ ଚାଲନ୍ତୁ ଦେଖିବା ସକାଳେ ସକାଳେ କ'ଣ ମୁଁ ମାନେ କରିବି। ଫ୍ରିଜ୍ରୁ ଦେଖିଲି ଶ୍ୱଶୁର ଆଣିକି ରଖିଥିଲେ ହେଉଛି ମାଛ, ଚିଙ୍ଗୁଡ଼ି ମାଛ, ଯେଉଁ ପୋହଳା କହୁଛି, ଚିଙ୍ଗୁଡ଼ି ମାଛ ନୁହଁ, ଛୋଟ ଛୋଟ ମାଛ, ବେଶୀ ଛୋଟ ନୁହଁ, ବଡ଼ ଟିକେ ଅଛି। ସେୟାକୁ ଭାବିଲି ମୁଁ ଆଜି ତାକୁ ଟିକେ କଷା କରିଦେବି, ଚିଙ୍ଗୁଡ଼ି ଆଳୁର କଷା। ଆଉ ପୋଇ ରଖିଥିଲି, ପୋଇ ଖାଇବାକୁ ମୋତେ ବହୁତ ଭଲ ଲାଗେ ବୋଲି ମୁଁ ଭାବିଲି, ବହୁତ ଦିନ ହେଲା ତାକୁ ରଖିଲିଣି, ମାନେ ପତ୍ର ପଚି ଯାଇଥିଲା, ତାକୁ ବି ମୁଁ କାଢ଼ିକି ରଖିଛି, କାହିଁକିନା ମୋତେ ଫୋପାଡ଼ିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଗାଈ ବି ଆସୁଛନ୍ତି, ଦେଇ ଦେଇଥିଲେ ଯାଇଥାନ୍ତା, ମୁଁ କହିଲି ନା, ପତ୍ର ବରଂ ଗାଈ ଖାଇଦେଉ, ଡେଣ୍ଠା କିନ୍ତୁ ମୁଁ ଖାଇବି। ତ ଭାବିଲି ପୋଇ ଖାଲି ପୋଇ ଆଉ କ'ଣ କରିବି କିଛି ଭାବିଲିନି, ମୁଣ୍ଡରେ କିଛି ପଶିଲାନି। ବାଇଗଣ ତ ଥିଲା, ପରନ୍ତୁ ଯଦି ବାଇଗଣକୁ ପୋଇ ଦେହରେ ପକେଇକି ଖାଲି ଭାଜିବ ନା ଏମିତି ସୋରିଷ ମସଲା ଦେଇକି, ସେ ତାହେଲେ ମାନେ କ'ଣ କହୁନା ପୁରା ପୁରା ମାନେ ପୁରା ମେଞ୍ଚୁ ଟାଇପ୍ର ହେଇଯିବ, ଯେଉଁଟା ଖାଇବାକୁ ଭଲ ଲାଗିବନି। ତ ସେଠି ପୋଇ ଆଉ ପଣସ ମଞ୍ଜି ଟିକେ ଥିଲା। ପଣସ ତ ଏବେ ସମସ୍ତଙ୍କ ଘରେ ପୁରା ଫେମସ୍, ମାନେ ସମସ୍ତଙ୍କ ଘରେ କିଛି ଥାଉ ନଥାଉ ଆମ୍ବ ପଣସ ନିଶ୍ଚିନ୍ତ ଭାବରେ ଅଳ୍ପ କିଛି ରହିଥାଏ। ତ ସେଇଆକୁ ମୁଁ ଭାବିଲି ନାହିଁ, ପଣସ ଆଳୁକୁ ସେଇଆ କଲେ ସୁଖା ଟିକେ ରହିବ, ପୁରା ଡ୍ରାଏ ଆଇଟମ୍ଟା ହେବ, ଆଉ ଖାଇବାକୁ ମଧ୍ୟ ମସ୍ତ ଲାଗିବ। ଏବେ ଭାବିଲି ନାହିଁ, ଚିଙ୍ଗୁଡ଼ିଟା ଆଗେ ଟିକେ ମାନେ ଭାଜି ଦେଇକି ରଖିଦେବି, କାରଣ ତାକୁ ଟିକେ ଭାଜିବାକୁ ଟିକେ ମାନେ ସମୟ ଦରକାର, କାରଣ ତାର ଯେଉଁ ପାଣି ଅଂଶଟା ବାହାରେ ସମସ୍ତେ ଜାଣିଛନ୍ତି, ରହିଯିବ, ମାନେ ଲାଖେଇକି ରହିଯିବ। ଏଇସବୁ ରୋଷେଇ କରୁ କରୁ ବାହାରର ଭିଉ ଟିକେ ନେଇଗଲି, କାହିଁକିନା ଏଠି ଗୋଟେ ମଲ୍ଲି ଗଛ ଅଛି, ଏଠି ଗୋଟେ ଟଗର ଗଛ ଅଛି। ଆଉ ମୋତେ ଗଛ ଲଗାଇବାକୁ ତ ଭଲ ଲାଗେ, କିନ୍ତୁ ମୋ ହାତରେ ଏତେ ଗଛ ବଞ୍ଚେନି। କିନ୍ତୁ ଫୁଲ ଦେଖିବାକୁ, ଗଛରେ ଫୁଲ ଫୁଟିଥିବା ସମୟରେ ଫୁଲ ମାନେ ଦେଖିବାକୁ ବହୁତ ଭଲ ଲାଗେ, ତାକୁ ଧରିବାକୁ ଭଲ ଲାଗେ, ପରନ୍ତୁ ତୋଳିବାକୁ ଭଲ ଲାଗେନି, କାହିଁକିନା ହାତରେ ଥରେ ଫୁଲ ଆସିଗଲା ମାନେ ତାର ଯେଉଁ ସୌନ୍ଦର୍ଯ୍ୟ ଥାଏ, ଗଛରେ ଯେମିତି ସୁନ୍ଦର ଦେଖାଯାଉଥାଏ, ସେ ସୌନ୍ଦର୍ଯ୍ୟତା ତାର ନଥାଏ। ତ ସେଇଥିପାଇଁ କୁହନ୍ତି ଆଇଦର ଫୁଲଟି ଗଛରେ ରହିବ, ନହେଲେ ଠାକୁରଙ୍କ ପାଖରେ ଲାଗିବ। ଏହି ଦୁଇଟା ଜାଗା ବ୍ୟତୀତ ଆପଣ ଯଦି ହାତରେ ଧରୁଛନ୍ତି, ମୁଣ୍ଡରେ କରୁଛନ୍ତି, ଯେଉଁଠି ବି କରନ୍ତୁ, ଆପଣଙ୍କୁ ଏତେ ଖାସ୍ ଲାଗିବ ନାହିଁ। ଦେଖନ୍ତୁ ମସଲାଟାକୁ ମୁଁ ମାନେ ସୋରିଷ ମସଲାଟାକୁ ଭଲ ଭାବେ ମୁଁ ଦେଇଛି, କାହିଁକିନା ଟିକେ ଡ୍ରାଏ ଆଇଟମ୍ ନା, ବେଶୀ ମେଞ୍ଚେ ଗୋଟେ ପକାଇଦେଲେ ନା ଭଲ ଲାଗିବନି ଏସବୁ ମାନେ ତରକାରୀଟା। ଯେହେତୁ ପୁରା ସୁଖା ଆଇଟମ୍ଟା ହେବ ନା, ଅଳ୍ପ ଟିକେ ହିଁ ସୋରିଷ ଦରକାର, ବେଶୀ ସୋରିଷ ବିଲକୁଲ ବି ଦରକାର ନାହିଁ। ଆଉ ଭାବିବେ ଟମାଟୋଟାକୁ କ'ଣ ମୁଁ ଏଡ଼େ ବଡ଼ ଖଣ୍ଡ କରିକି ପକାଇ ଦେଇଛି? ନାହିଁ, ଟମାଟୋକୁ ଟିକେ ବଡ଼ ଖଣ୍ଡ କରିକି ପକାଇଲେ ନା, ସେ ଅଧା କିଛି ମଉଳିବ ଆଉ ଅଧା କିଛି ରହିବ। ସେଇ ଯେଉଁ ଅଧା କିଛି ରହିବ ନା, ତାର ଟେଷ୍ଟଟା ପୁରା ଅଲଗା ଆସିବ। ପୁରା ଛୋଟ କରି କାଟିଦେଲେ କିନ୍ତୁ ତା ଟେଷ୍ଟ ଏତେ ଭଲସେ ଆସିବନି। ଦେଖୁଛନ୍ତି ନା କେମିତି ହେଇଗଲାଣି? ଇଏ ବି ଆଉ ଟିକେ ହେବ, ଆଉ ଟିକେ ସିମ୍ରେ ବସି ସାରିଲା ପରେ ଆର କଲର୍ ମୁଁ ଦେଖେଇବି ଆପଣଙ୍କୁ କେତେ ଭଲ ଆସିବ। ସବୁବେଳେ ମାନେ ମେଞ୍ଚେ ମସଲା ଦେଇକି ଖାଇବା ଦରକାର ନାହିଁ। ଏଇଭଳିଆ ପୋଇ ଯଦି ଆପଣଙ୍କ ଘରେ, ପୋଇ ତ ଆଜିକାଲି ଗାଁ ଗହଳି ସବୁଥିରେ ବି ଅଛି, ଟାଉନ୍ ମାର୍କେଟରେ ସବୁଥିରେ ମିଳୁଛି। ପୋଇ ଯଦି ଅଛି, ପୋଇ ଦଣ୍ଟାକୁ ଥରେ ଏଇଭଳିଆ କରିକି ଖାଆନ୍ତୁ, ଦେଖିବେ ମସ୍ତ, ମାନେ ପୁରା ମସ୍ତ, ପାଟିରୁ ପୁରା ଲାଳ ବାହାରିବ ଆପଣଙ୍କର। ଆଉ ଏଇଭଳିଆ ସବୁବେଳେ କରିକି ପଖାଳରେ ଦେଖିବେ ଖାଇବେ, ବହୁତ ହି ଭଲ ଲାଗିବ। ଏବେ ମୁଁ କ'ଣ କଲି ନା, ଯେହେତୁ ଗୋଟେ ଜିନିଷ ସରିଗଲା, ପୁଣି ଆଉ ଗୋଟେ ଜିନିଷ ଛାଡ଼ିଦେବି, କାହିଁକିନା ମୁଁ ମାନେ ସମୟ ନଷ୍ଟ କରିବାକୁ ଚାହୁଁନି। ମାନେ ଖରା ଗରମରେ ଏମିତି ହେଉଛି ଯେ ବେକରେ ପୁରା ମାନେ ଘା ମଧ୍ୟ ବି ହେଇଗଲାଣି। ମାନେ ଏସିରେ ରହିକି ବି ମାନେ ଯେତିକି ସମୟ ପାଇଁ ମଣିଷ ରୋଷେଇ ଘରକୁ ଯାଉଛି, ତା ଭିତରେ ବି ମଣିଷର ଘା ହେଇଗଲାଣି। ଏବେ ମାନେ ମସଲା ଆମେ ରେଡ଼ି କରିଦେବା। ଯେହେତୁ ଚିଙ୍ଗୁଡ଼ି ଆଳୁ କଷା କରିବେ, ଆଳୁଟାକୁ ମନେ ରଖିବେ, ଯଦି ଆପଣ ସିଝେଇବେ ନା, ତ ଆପଣ ଡାଲି ଫାଲିରେ ପକାଇ ସିଝେଇବେନି, କାହିଁକିନା ସେ ଅତ୍ୟଧିକ ସିଝି ଯାଇଥାଏ। ଯଦି ବି ଅତ୍ୟଧିକ ସିଝି ନଥିବ ନା, ଡାଲି ପାଣି ସେ ପିଇକିନା ତା ଟେଷ୍ଟ ପୁରା ବେକାର ହେଇଯାଇଥିବ। ଆଇଦର ଆପଣ ଅଲଗା ସିଝେଇବେ, ନହେଲେ ଭାତରେ ପକାଇଦେବେ। ଏହା କଲେ ମାନେ ତରକାରୀର ଆକ୍ଚୁଆଲ୍ ଟେଷ୍ଟଟା ଆସିବ। ଡାଲି ଆଳୁର ଯେଉଁ ଟେଷ୍ଟଟା ନା, ସେ ମାନେ ଭଲ ଲାଗେନି ତରକାରୀ, ମାନେ କଷା ଆଇଟମ୍ ସବୁ କଲେ। ଦେଖିଲେ ମସଲା ସବୁ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ଆଳୁ ମସଲାକୁ ମୁଁ ଏକା ସାଙ୍ଗରେ ପକାଇଦେବି। ଆଳୁଟାକୁ ଟିକେ କିଛି ସମୟ ଭାଜିଛି, କାହିଁକିନା ଆଳୁ ଟିକେ ମାନେ ହେବାକୁ ବାକି ଥିଲା। ମୁଁ ଭାବିଲି ନାହିଁ, ଆଳୁଟାକୁ ଏଇ ଟାଇମ୍ରେ ପକାଇଦେଲେ ସେ ଯେଉଁ ମସଲାର ଯେଉଁ ଗ୍ରେଭିଟା ନା, ଆଳୁ ପିଇଯିବ। ପିଇଗଲା ପରେ ଆଳୁ ଯେତେବେଳେ ଆପଣ ଖାଇବେ ନା, ଭାତରେ କି ପଖାଳରେ ବି ଯେଉଁଥିରେ ବି ଖାଇବେ ନା, ତାର ଟେଷ୍ଟଟା ପୁରା ଅଲଗା ଆସିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି କି ନାହିଁ? ଏଇଭଳିଆ ଥରେ କରିକି ଖାଆନ୍ତୁ, ଦେଖି କେମିତି ନ ଭଲ ଲାଗିବ। ସେମିତି କିଛି ଫ୍ୟାନ୍ସି ଆଇଟମ୍ ଦରକାର ନାହିଁ, ଘରେ ଥିବା ମସଲାରେ ହିଁ ହେଇଛି। ବାସ୍ ମୁଁ ମୋର ଚାଲିଲି, ମୁଁ ଖାଇବି, କାରଣ ମୋତେ ଆଜି ମାନେ ତା ପୂର୍ବଦିନ ମୋର ଉପାସ ଥିଲା। ମୁଁ ଭାବିଲି ନାହିଁ, ଆଜି ପଖାଳ ଗଣ୍ଡେ ମୁଁ ଖାଇଦିଏ, ପଖାଳ ଗଣ୍ଡେ ଖାଇଲେ ହିଁ ଶାନ୍ତି। ମିକ୍ସଚର୍, ଆଳୁ, ପିଆଜ ତ ଏଇଟା କମ୍ପଲସରି। ଆଉ କାରଣ ପଖାଳରେ ଖାଇବା ମାନେ ପିଆଜ, ଲଙ୍କା ଟିକେ ଆଉ ମିକ୍ସଚର୍ ଟିକେ ନହେଲେ ତାର